आपण समस्तंकु आमर यूट्यूब चैनल लर्निंग एकाडेमी को स्वागत। आज भिडियो आम आलोचना करवा आंध्रा केशरी यूनिवर्सिटी एडमिशन अबाउट रे। तेणु जो मैंने प्रथम चैनल को विजिट करछन भिडियो को लाइक करूँ, चैनल को शेयर करूँ और सब्सक्राइब करूँ और पाखे बेल आइकन बटन टी क्लिक करूँ जहाँफल किपरिया न्यू भिडर नोटिफिकेसन आपर। तेणु आज भिडर आलोचना करवा जो आंध्रा केशरी यूनिवर्सिटी बर्तमान जो कंट्रोवर्सी तार इक्वालेंस नहीं कि तार एनसीटी नहीं कि तार अफिलिएशन नहीं कि तार सब क्लारिफिकेशन हो जाए एडमिशन आपरपारे किंतु केमिते क्यों कॉलेज एडमिशन करिवो कौन सब सिस्टम रहिवो एवं क्यों इंस्टीट्यूशन एडमिशन कले भल सुविधा पाई ताऊपर आम आलोचना करवा कहीं आम आज आंध्रा केशरी विषय में जो आलोचना करूचे सहित 100% आम आरटीआई भी प्रूफ देखा जो इक्वालेंस जोड़ा से गुड़ा वैलिड अच्छी कि ना तार संपूर्ण सिस्टम विषय आलोचना करवा। तेणु संपूर्ण भाव प्रथम शेष पर्यंत भिडियो देखते आपने गोटे भल इन्यूशन एडमिशन करते भल सर्विस देखो आंध्रा केशरी यूनिवर्सिटी गोटे जिनस हो जो लिखा अच्छे इक्वालेन्स पार्ट ऑफ आचार्य नागार्जुन यूनिवर्सिटी से कौन पार्ट ऑफ आचार्य नागार्जुन यूनिवर्सिटी नुहे। आंध्रा केशरी यूनिवर्सिटी गोटे ऑटोनॉमस बॉडी और गोटे अदर यूनिवर्सिटी जहाँ अंडर प्रकाशम डिस्ट्रिक्टर कॉलेजेस गुड़ाक जो गुड़ाक आगुरु नागार्जुन यूनिवर्सिटी अंडर थे से माने ऑलरेडी आंध्रा केशरी यूनिवर्सिटी अंडर को आसी जाइछंदी और तार अंडर अफिलिएशन होती अफिलिएशन कॉलेज मानक आसी जाइछि। आंध्रा केशरी यूनिवर्सिटी गोटे यूजीसी आउ स्टेट गवर्नमेंट यूनिवर्सिटी तापर मध्ये देखिबा जे यूनिवर्सिटी कौन प्राइवेट नुहे। बहुत लोग भावछन्दे कालेटा प्राइवेट यूनिवर्सिटी सेटा कौन प्राइवेट यूनिवर्सिटी नुहे। आंध्रा केशरी यूनिवर्सिटी होची गोटे यूजीसी स्टेट गवर्नमेंट यूनिवर्सिटी आपण जेतले यूजीसी को जाई जदि क्लिक करिवे क्लिक कला पर सेठी स्टेट गवर्नमेंट यूनिवर्सिटी रे माइला पर आपण मानंकर आंध्रा केशरी यूनिवर्सिटी पेरानमिटा अंगल प्रकाशम डिस्ट्रिक्ट आई जो 523225 आंध्र प्रदेश 2F व्यू एवं वेबसाइट आपन देखि परिवे जो वेबसाइट मुझे ओपन करुच्ची तार अर्थ हो देखते यूजीसी रेकग्नाइज ऑलरेडी अच्छी माने तार अर्थ हो आंध्रा केशरी यूनिवर्सिटी जो गोटे स्टेट गवर्नमेंट यूनिवर्सिटी यह हूँ गोटे न्याक्र अप्रूवल रही। आंध्रा केशरी यूनिवर्सिटी जो इक्वालेन्स मिलता ताऊपर आम आलोचना करवा। आंध्रा केशरी यूनिवर्सिटी तो कॉलेज गुड़ाक एनसीटी अप्रूवल अच्छी कारण एनसीटी अप्रूवल यूनिवर्सिटी चेंज हेल्ले तार कौन फरक पड़ो ना आंध्रा केशरी यूनिवर्सिटी कहीं प्रकाशम डिस्ट्रिक्ट अंडर जो कॉलेजेस गुड़ाक नागार्जुन थिला से माने ऑलरेडी प्राय 2015 और 16 मसीह एनसीटी अप्रूवल अच्छी जो गुड़ाक एनसीटी कंटिन्यू करछि ता वेबसाइट चेक करिवारे और जो कॉलेज को एनसीटी ब्यान करछि और जो एनसीटी विथड्रॉल करछि कोर्ट रे केस चलछि ताकू मध्ये आपण वेबसाइट चेक करिवारे। तेणु जो कॉलेज रे एनसीटी कंटिन्यू अच्छी से कॉलेज रे एडमिशन करंतु जो कॉलेज रे एनसीटी गुड़ाक विथड्रॉल अच्छी किंवा कोर्ट रे केस चलछि से कॉलेज रे एडमिशन करंतु नहीं जोटा कि आपको प्रोब्लेम हम। तेणु आंध्रा केशरी यूनिवर्सिटी रे मध्ये एडमिशन करिवारे जो नंबर टी ऊपर स्क्रोल होछि एठी आपण कंटाक्ट करूँ और आंध्रा केशरी यूनिवर्सिटी जो मान्यता पाई तार कोर्स फीस बहुत रु बहुत कम अच्छे बहुत कम अच्छे ओरिजिनल तारी प्राइस देखा गले आपण चाहिए बहुत कम पैसा एग्रीमेंट सहित एडमिशन्स करें और 2 वर्ष भितर भल सर्विस भल कॉलेज रिजल्ट भल पाई। तेणु आंध्रा केशरी इक्विवेलेंस उपर आलोचना करवा जो इक्विवेलेंस लेटर टी प्रथम जो वायरल होता ताऊपर आलोचना करवा कौन रही तार इक्विवेलेंस लेटर टी एवं इक्विवेलेंस लेटर टी देखूँ प्रथम ये लेटर टी आम आपको देखेलु पूर्व भिडियो मानक इक्विवेलेंस रही है यह जे लेटर नंबर ये ना तेणु लोक यू से सन्देह रखुते यहाँ सत कि मिछ एवं ये टेलीफोन फैक्स नंबर था ये तार उत्कल यूनिवर्सिटी तरफ लेटर पैड दिखाई 31/5/2023 और टू द रजिस्टर आंध्रा केशरी यूनिवर्सिटी पेरानमित ओंगल प्रकाशम डिस्ट्रिक्ट आंध्र प्रदेश राज्यर एवं क्लारिफिकेशन दिखाई इक्विवेलेंस बीईडी एमईडी बीपीईडी डीपीईडी और सीपीईडी जे यार इक्विवेलेंस दि जाऊ जिनसटी आमर सिंडिकेट मीटिंग हॉल रे मीटिंग बसला आपणकर न्यू बिल्डिंग रे सिंडिकेट मीटिंग जोटा कहती एवं से मीटिंग रे डिसाइड कर उत्कल यूनिवर्सिटी बीईडी एमईडी बीपीईडी डीपीईडी और एमपीईडी आर प्रोविजनल अप्रूव्ड एगुड़ा प्रोविजनल अप्रूव्ड कर फुल्ली इक्विवेलेंस दे नाला कि प्रोविजनल अप्रूव करता जोटा कि डेफिशिएंसी आंध्रा केशरी यूनिवर्सिटी उत्कल यूनिवर्सिटी सबमिट कर लेटर टी लिखाई विथ रेफरेंस टू आई हैव सिटेड डायरेक्ट इनफॉर्म दैट इक्विवेलेंस बीईडी एमईडी डीपीईडी सीपीईडी प्रोविजनल अप्रूव प्रोविजनल अप्रूव्ड जिनस देखो अप्रूव करता। तेणु इक्विवेलेंस 24/5/2023 मीटिंग रे लेटर टी आसी जिनस आसाला तेणु ये लेटर टी आसला लोक मैं सन्देह होगा प्रोविजनल अप्रूव तो एमती केवल उत्कल यूनिवर्सिटी देनी तो यहाँ वैलिड अच्छी ना तेणु एथ आम गोटे आरटीआई मगे थिलु ए उत्कल यूनिवर्सिटी को उत्कल यूनिवर्सिटी आरटीआई ऑलरेडी देखो ये आरटीआई उत्कल यूनिवर्सिटी तरफ आसाला आरटीआई टी
ଏବଂ ଆରଟିଆଇରେ ସମ୍ପୂର୍ଣ୍ଣ ଭାବରେ ସବୁ ଇନଫର୍ମେସନ୍ ଦିଆଯାଇଛି ଯେ କ'ଣ ରହିଥିଲା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ ଟୁ ଦ ଯେଉଁଟା ରହୁଛି ଆମର କ'ଣ ଆମର ଯିଏ ରହୁଛନ୍ତି ପବ୍ଲିକ୍ ଇନଫର୍ମେସନ୍ ଅଫିସର ଏବଂ ଯିଏ ରହୁଛନ୍ତି ତାଙ୍କର ଉତ୍କଳ ୟୁନିଭର୍ସିଟି ବାଣୀ ବିହାରର ଯେଉଁମାନେ କି ଆରଟିଆଇରେ ସମସ୍ତ ରିପ୍ଲେ ତଥ୍ୟ ଦେଉଛନ୍ତି ସେମାନେ ଏଠି ଲେଖିଯାଇଛନ୍ତି ଏବଂ ଆଡ୍ରେସ୍ଟି ମେନସନ୍ କରାହେଇନି ହାଇଡ୍ କରାହେଇଛି ଆଡ୍ରେସ୍ଟି କାହିଁକିନା ଆଡ୍ରେସ୍ଟି ସାର୍ବଜନୀନ କରାଯିବ ନାହିଁ ଏବଂ ସବଜେକ୍ଟ ସପ୍ଲିମେଣ୍ଟ ଇନଫର୍ମେସନ୍ ଦ ଅଣ୍ଡର ଦ ଆରଟିଆଇ ଆକ୍ଟ ୱିଥ୍ ରେଫରେନ୍ସ ଟୁ ଡେଟେଡ୍ 7/6/2023 11/7/2023 ଏନକ୍ଲୋଜ୍ କରାହେଲା ସେକ୍ସନ୍ ଅଫିସର ତାଙ୍କର ଦେଇଛନ୍ତି ଆରଟିଆଇଟି ଏବଂ କ'ଣ ସେ ଆରଟିଆଇ ରିପ୍ଲାଏ ଦେଲେ ନା ଫର୍ନିସିଂ ଇନଫର୍ମେସନ୍ ଆକ୍ଟିଆଇଟି ବା ଏଇ ଯେଉଁ ନାଁଟି ଆପଣ ଦେଖିପାରୁଛନ୍ତି ଏବଂ ୟୋର୍ ଲେଟର୍ ନମ୍ବର୍ଟି ଆପଣ ଦେଖିପାରୁଥିବେ ୱିଥ୍ ରେଫରେନ୍ସ ଟୁ ଦ ସବଜେକ୍ଟ ସିଟେଡ୍ ଏଭବ୍ ଆଇ ଆମ୍ ଇନଫର୍ମିଂ ଦାଟ୍ ଦ ବିଇଡ଼ି ଏମ୍ଇଡ଼ି ଏମ୍ପିଇଡ଼ି ଡିପିଇଡ଼ି ସିପିଇଡ଼ି କୋର୍ସଟି ମଧ୍ୟ ଆନ୍ଧ୍ରା କେଶରୀ ୟୁନିଭର୍ସିଟିକୁ ଇକ୍ୱିଭାଲେଣ୍ଟ କରାହେଇଛି ଉତ୍କଳ ୟୁନିଭର୍ସିଟି ଆଜ୍ ପର୍ ପ୍ରୋସିଡ଼ିଂ ଦ ଇକ୍ୱିଭାଲେନ୍ସ କମିଟି 24/5/2023 11 ଏମ୍ ସିଣ୍ଡିକାଲ ହଲ୍ ମିଟିଂରେ ଅଲରେଡ଼ି ଅଛି ଏବଂ ଦିସ୍ ଇଜ୍ ଫର୍ ୟୋର୍ ଇନଫର୍ମେସନ୍ ଅଫ୍ ନେସେସରୀ ଆକ୍ସନ୍ ଏଣ୍ଡ ତେଣୁ ଏହା ଆପଣଙ୍କର ରହୁଛି ସିଣ୍ଡିକେଟ୍ ହଲ୍ରେ ମିଟିଂରେ ଦିଆହେଲା ଯେ ନାଇଁ ଆରଟିଆଇଟି ଲେଟର୍ଟି ନମ୍ବର୍ଟି ଯେଉଁ ଲେଟର୍ ନମ୍ବର୍ ଆରଟିଆଇ ମଗାହେଇଥିଲା ସେଇଟା ଭ୍ୟାଲିଡ଼୍ ତା'ର ଅର୍ଥ ହେଉଛି ପ୍ରୋଭିଜନାଲ୍ ଆପ୍ରୁଭ୍ ପାଇଁ ଉତ୍କଳ ୟୁନିଭର୍ସିଟି ସେ ଲେଟର୍ଟି ଇସ୍ୟୁ କରିଥିଲା ଏବଂ ପର ମୁହୂର୍ତ୍ତରେ ମଧ୍ୟ ଆଉ ଗୋଟେ ଲେଟର୍ ଦେଖିପାରୁଥିବେ ଏଠି ଆସିଯାଇଥିଲା ଆମର ଆଉ ଗୋଟେ ଲେଟର୍ ଏଠି ଦେଖନ୍ତୁ ଯେ ନମ୍ବର୍ ଅଫ୍ ଏସ୍ ସି ଇକ୍ୱିଭାଲେନ୍ସି ଇଏ ମଧ୍ୟ ଗୋଟେ ଦେଇଥିଲା ଆପଣଙ୍କର 7/7/1 16/8/2023 ଏଥିରେ ମଧ୍ୟ 9 ୟୁନିଭର୍ସିଟିକୁ ଇକ୍ୱିଭାଲେନ୍ସ ଦିଆହେଇଥିଲା ଏବଂ ଏଥିରେ 8 ଲେଖା ହେଇଛି ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଅଙ୍ଗୋଲ ବିଇଡ଼ି ଏମ୍ଇଡ଼ି ଡିଗ୍ରୀ କୋର୍ସ ପାଇଁ ଇକ୍ୱିଭାଲେଣ୍ଟ ଉତ୍କଳ ୟୁନିଭର୍ସିଟି ଦିଆହେଲା ସେହିପରି ଭାବରେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ବିପିଇଡ଼ି ଡିପିଇଡ଼ି ଏବଂ ସିପିଇଡ଼ି ଏମ୍ପିଇଡ଼ି ପାଇଁ ମଧ୍ୟ ତାକୁ ଡିଗ୍ରୀ ପାଇଁ ମଧ୍ୟ ଇକ୍ୱିଭାଲେନ୍ସ ଅଲରେଡ଼ି ଦେଇଥିଲା ଏବଂ ଏ ଲେଟର୍ଟି ମଧ୍ୟ 16/8/2023 ଆସିଥିଲା ତେଣୁ ଏ ଲେଟର୍ଟି ମଧ୍ୟ ଜେନୁଇନ୍ କି ନାହିଁ ତା ଉପରେ ମଧ୍ୟ ଆରଟିଆଇ ମଗାଯାଇଥିଲା ଏବଂ ଆରଟିଆଇରେ ମଧ୍ୟ ସମସ୍ତ ରିପ୍ଲେ ଯଦି ଦେଖିବେ ଏଠି ଆସିଯାଇଛି ଏବଂ ଏଠି ମଧ୍ୟ ସେମିତି ଉତ୍କଳ ୟୁନିଭର୍ସିଟି ତରଫରୁ ତାଙ୍କର ଯେଉଁ ଲେଟର୍ଟି ମଗାଯାଇଥିଲା ଏବଂ ସେ ଲେଟର୍ରେ ସମ୍ପୂର୍ଣ୍ଣ ଭାବରେ ସେମାନେ ରିପ୍ଲେ ଦେଇଦେଇଛନ୍ତି ଉତ୍କଳ ୟୁନିଭର୍ସିଟି ତରଫରୁ ଯେ ଆରଟିଆଇର କ'ଣ ସବୁ ଥିଲା ଦେଖନ୍ତୁ ଏଠି ଆମେ ଦେଖିବା ଯେ ଆରଟିଆଇରେ କ'ଣ ସବୁ ଲେଟର୍ ଅଛି ଫ୍ରମ୍ ଦ ପବ୍ଲିକ୍ ଇନଫର୍ମେସନ୍ ଅଫିସର ମନେ ରଖନ୍ତୁ ପବ୍ଲିକ୍ ଇନଫର୍ମେସନ୍ ଅଫିସର ଟୁ ଦ ଉତ୍କଳ ୟୁନିଭର୍ସିଟି ଏବଂ ଏଠି ଆଡ୍ରେସ୍କୁ ମେନସନ୍ କରାହେଲା ଆପଣଙ୍କର ରେଫରେନ୍ସ ଦିଆହେଲା 25/8/2023 ଆରଟିଆଇଟି ଏବଂ ଆରଟିଆଇରେ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦିଆଯାଇଛି ଯେ ୟୋର୍ ଲେଟର୍ ନମ୍ବର୍ ରେଫରେନ୍ସ ଟୁ ବିଇଡ଼ି ଏମ୍ଇଡ଼ି ଆଇ ଇନଫର୍ମ ଦାଟ୍ ବିଇଡ଼ି ଏମ୍ଇଡ଼ି ଡିପିଡ଼ି କୋର୍ସ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ୱିଥ୍ ଦାଟ୍ ଉତ୍କଳ ୟୁନିଭର୍ସିଟି ଆଜ୍ ପର୍ ନୋଟିଫିକେସନ୍ ତେଣୁ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଇକ୍ୱିଭାଲେନ୍ସ ଦିଆ ହେଇଗଲା ତେଣୁ ଆପଣମାନେ ଏବେ ଚାହିଁଲେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ 2023-25 ବ୍ୟାଚ୍ ପାଇଁ ଆଡ଼ମିସନ୍ସ କରିପାରିବେ ଏବଂ କୋର୍ସ ଫିଜ୍ ମଧ୍ୟ ବାରମ୍ବାର କହୁଛି ବହୁତ କମ୍ କୋର୍ସ ଫିଜ୍ ଅଛି ବର୍ତ୍ତମାନ ଆପଣ ନାଗାର୍ଜୁନ ୟୁନିଭର୍ସିଟି ଯୋଗ୍ୟନା ୟୁନିଭର୍ସିଟି ପାଇଁ ବହୁତ କମ୍ ତା ଅପେକ୍ଷା ତୁଳନାରେ ବହୁତ କମ୍ କୋର୍ସ ଫିଜ୍ ଅଛି ଆପଣ ଚାହୁଁଛନ୍ତି ଯଦି ଗୋଟେ କମ୍ କୋର୍ସ ଫିରେ ଗୋଟେ ୟୁନିଭର୍ସିଟିରେ ବିଇଡ଼ି ଆଡ଼ମିସନ୍ କରିବା ପାଇଁ ଆପଣମାନେ ଆନ୍ଧ୍ରା କେଶରୀ ଆଡ଼ମିସନ୍ କରନ୍ତୁ ଏବଂ ଭଲ ମଧ୍ୟ ରେଜଲ୍ଟ ପାଇବେ ଏବଂ ଆଡ଼ମିସନ୍ ଅଲରେଡ଼ି ନମ୍ବର୍ଟି ଯେଉଁ ସ୍କ୍ରୋଲ୍ ହେଉଛି ଆପଣମାନେ ଏକ ନମ୍ବର୍ରେ କଣ୍ଟାକ୍ଟ କରନ୍ତୁ ଏବଂ ପେମେଣ୍ଟ ସହିତ ସମସ୍ତ ସର୍ଭିସ୍ ପାଇବେ ଏବଂ ଏଗ୍ରିମେଣ୍ଟ ସହିତ ମଧ୍ୟ ସମସ୍ତ ସର୍ଭିସ୍ ପାଇବେ ତେଣୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଯେଉଁମାନେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ ଖୁବ୍ ଶୀଘ୍ର ଏ ନମ୍ବର୍ରେ କଣ୍ଟାକ୍ଟ କରନ୍ତୁ ଏବଂ କମ୍ ପଇସାରେ ଏବଂ ଭଲ କଲେଜରେ ଭଲ କୋର୍ସ ଫିଜ୍ରେ ଆପଣମାନେ ଆଡ଼ମିସନ୍ସ କରନ୍ତୁ କ'ଣ ରହିଛି ଦେଖିବା ତା'ର ପୁରା ସିଷ୍ଟମ୍ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଦେଖନ୍ତୁ ଏଠି ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଆପଣଙ୍କର ବିଇଡ଼ି ବିପିଇଡ଼ି ଏମ୍ଇଡ଼ି ଏକାବେଳେ 3 କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହୋଇଯାଇଛି 2023-25 ସେସନ୍ ପାଇଁ ଆପଣ ଜାଣିପାରୁଥିବେ ଯେ ଆପଣମାନଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଯୋଗ୍ୟନା ୟୁନିଭର୍ସିଟିର ଅଲରେଡ଼ି ଆଡ଼ମିସନ୍ ତାଙ୍କର ଯେଉଁଠି ଏଣ୍ଡ ପ୍ରୋସେସ୍ ହେଲାଣି ଏଠି ଆପଣ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ମଧ୍ୟ ଆଡ଼ମିସନ୍ ବି କଣ୍ଟିନ୍ୟୁରେ ଅଛି ଏବଂ ଯେଉଁମାନେ ଚାହୁଁଛନ୍ତି ଯେ କମ୍ ପଇସାରେ ଗୋଟେ ଭଲ ଇନଷ୍ଟିଚ୍ୟୁସନ୍ରେ ଯେଉଁମାନେ କମିଟମେଣ୍ଟ କରିକି ଆଡ଼ମିସନ୍ କରିବେ ତେଣୁ ସେହି ପ୍ରକାର ଇନଷ୍ଟିଚ୍ୟୁଟ୍ର ଆପଣଙ୍କର ଏଇ ନମ୍ବର୍ ସ୍କ୍ରୋଲ୍ ହେଉଛି ଆପଣ କଣ୍ଟାକ୍ଟ କରିପାରିବେ ଆଡ଼ମିସନ୍ କରିପାରିବେ ଏବଂ ଭଲ ମଧ୍ୟ ସର୍ଭିସ୍ ପାଇପାରିବେ କାରଣ ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କେଉଁ ପ୍ରକାର ସିଷ୍ଟମ୍ରେ ଆଡ଼ମିସନ୍ ଚାଲିଛି ତେଣୁ କେଉଁଠି କମିଟମେଣ୍ଟ ନାହିଁ କେଉଁଠି ଭଲ ସର୍ଭିସ୍ ନାହିଁ କେଉଁଠି ଆଡ଼ମିସନ୍ ହୋଇପାରୁନି ତେଣୁ ଏ ପ୍ରକାର ସିଷ୍ଟମ୍ ନୁହେଁ ଭଲ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରନ୍ତୁ ଭଲ ସର୍ଭିସ୍ ପାଇବେ ଏବଂ ପ୍ରପର୍ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ଆଡ଼ମିସନ୍ କରିପାରିବେ କୌଣସି ପ୍ରକାରର ଅଲଗା ୟୁନିଭର୍ସିଟିରେ କରିବେ ନାହିଁ ଆପଣଙ୍କର ନାଗାର୍ଜୁନ ଯଦି କରିବା କଥା କରନ୍ତୁ ଯୋଗ୍ୟନାରେ କରନ୍ତୁ ଏବଂ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ କମ୍ ପଇସାରେ ଯଦି କରିବାକୁ ଚାହୁଁଛନ୍ତି ନୂଆ ୟୁନିଭର୍ସିଟିରେ କରନ୍ତୁ ଏବଂ ଆପ୍ରୁଭ୍ ବାଇ କ'ଣ ରହିଛି ଇଏ ମଧ୍ୟ ସେହିପରି ଏନ୍ସିଟି ଆପ୍ରୁଭାଲ୍ ଅଛି UGCର ମଧ୍ୟ ମୁଁ ଆପ୍ରୁଭାଲ୍ ଦେଖାଇଲି ଆପଣଙ୍କୁ ନ୍ୟାସନାଲ୍ କାଉନ୍ସିଲ୍ ଟିଚର୍ ଏଜୁକେସନ୍ ଏନ୍ସିଟିରେ ତା'ର ଆପ୍ରୁଭାଲ୍ ଅଛି କାରଣ ଏନ୍ସିଟି ଆପ୍ରୁଭାଲ୍ ନହେଲେ ଅଲରେଡ଼ି ବିଇଡ଼ିରେ ଆପ୍ରୁଭାଲ୍ ମିଳିବ ନାହିଁ
ଏବଂ ଏହା ଓନ୍ଲି ଗୋଟିଏ ୟୁନିଭର୍ସିଟି ସହିତ ଇକ୍ୱାଲିଏନ୍ସି ଅଛି। ଆପଣ ଦେଖିପାରିଥିବେ ଯେମିତି ନାଗାର୍ଜୁନ ଆମର ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ବରହମପୁର ୟୁନିଭର୍ସିଟି ଏବଂ ସହିତ ଇକ୍ୱାଲିଏନ୍ସ ଥିଲା, ସେହିପରି ମୋଡ ଆପଣଙ୍କର ମୋଡ ହେଉଛି ରେଗୁଲାର ମୋଡ ଏବଂ ଡ୍ୟୁରେସନ୍ ମଧ୍ୟ 2 ଇୟର। ସେହିପରି ଭାବରେ ଯୋଗ୍ୟନା ୟୁନିଭର୍ସିଟି ଯେମିତି ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱାଲିଏନ୍ସ ଥିଲା, ସେହିପରି ଭାବରେ ଆପଣଙ୍କର ଏଇଟା ଓନ୍ଲି ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱାଲିଏନ୍ସ ଅଛି। କାରଣ ଆମେ ଦେଖୁଥିଲେ, ଆମେ ଇକ୍ୱାଲିଏନ୍ସ ଲେଟର ଉପରେ ଆଲୋଚନା କରୁଥିଲେ ରିସେଣ୍ଟଲି 2023 ମସିହାରେ 2-2 ଇକ୍ୱାଲିଏନ୍ସ ଦେଇଛି, ଗୋଟେ ପ୍ରୋଭିଜନାଲ ଥିଲା, ତାପରେ 100% ରାଇଟ୍ ଦେଲା। ତେଣୁ ଆନ୍ଧ୍ରକେଶରୀ ୟୁନିଭର୍ସିଟି ହେଉଛି 100% ଜେନୁଇନ୍, ଆଡ଼ମିସନ୍ କରିପାରିବେ ଏବଂ କମ୍ ପଇସାରେ ଭଲ କଲେଜରେ ଆଡ଼ମିସନ୍ କରନ୍ତୁ। ମୋଡ ରେଗୁଲାର, ଡ୍ୟୁରେସନ୍ ହେଉଛି 2 ଇୟର୍ସ, ଏକ୍ଜାମ୍ ହେଉଛି ସେମିଷ୍ଟର ମୋଡ 4 ସେମିଷ୍ଟର ଏବଂ ସେଇ ସେମ୍ ସିଷ୍ଟମ ଯାହା ନାଗାର୍ଜୁନର ଅଛି, ଯାହା ଯୋଗୀ ବେମନାର ଅଛି ଏବଂ ଯାହା ଆନ୍ଧ୍ରକେଶରୀର ସେମ୍ ସିଲାବସ୍ ସେମ୍। ଓନ୍ଲି ଆପଣ ଥିଓରି ଏକ୍ଜାମ୍ ଦେଇଯିବେ, ପ୍ରାକ୍ଟିକାଲ ତ ରେକର୍ଡ ଆପଣ ଘରେ ପାଇଯିବେ, 5 ଟାଇମ୍ସ ଆପଣ ଦେବାକୁ ପଡ଼ିବ, ଗୋଟେ ଟିଚିଂ ରହିବ ଏବଂ ଟୋଟାଲ ମାର୍କ ହେଉଛି ଆପଣଙ୍କ 2200 ମାର୍କ, 2200-1320 ମାର୍କ ପ୍ରାକ୍ଟିକାଲ ଇଣ୍ଟରନାଲ। ଯେଉଁମାନେ ଆନ୍ଧ୍ରକେଶରୀ ୟୁନିଭର୍ସିଟିର ଭଲ କଲେଜେସ୍ ମାନେ ଏବଂ ଭଲ ଏଜେଣ୍ଟ ମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କର କଲେଜରେ ଆପଣଙ୍କୁ 1320 ପାଖାପାଖି 1300 ମାର୍କ ମିଳିଯିବ ଏବଂ 880 ଥିଓରି ମାର୍କ ଓନ୍ଲି ରହିଲା। ଏବଂ ଥିଓରି ମାର୍କଟି ଯେଉଁ ରହୁଛି 800 ଅଛି, ସେଇଟା ଆପଣଙ୍କୁ ଆନ୍ଧ୍ର ଦେଇଯିବାକୁ ପଡ଼ିବ ଏବଂ ଭଲ କଲେଜରେ ଆଡ଼ମିସନ କଲେ ଭଲ ରେଜଲ୍ଟ ମଧ୍ୟ ଆପଣମାନେ ପାଇପାରିବେ, ବହୁତ ପ୍ରାକ୍ଟିକାଲ ଏବଂ ଥିଓରିରେ ଏବଂ ରେଜଲ୍ଟ ମଧ୍ୟ ହେବ, 100% ପାସ୍ ହେବ। ଭଲ ଇନଷ୍ଟିଚ୍ୟୁସନ୍ କରନ୍ତୁ, ଯେଉଁଠି ବୁକ୍ସ ପାଇବେ, ଗାଇଡ଼ ପାଇବେ, ନୋଟ୍ସ ପାଇବେ ଏବଂ ସବୁ ରେଫରେନ୍ସ ପାଇବେ, କେମିତି ରେଜଲ୍ଟ ଭଲ ରହିବ ତା ଉପରେ ମଧ୍ୟ ଆଲୋଚନା ସେମାନେ ଆପଣଙ୍କୁ କରେଇବେ ଏବଂ ଏକ୍ସପିରିଏନ୍ସ ଫାକୁଲିଟି ଯେଉଁଠି ଅଛନ୍ତି ଏବଂ ସେଇଠି ଆଡ଼ମିସନ କରନ୍ତୁ। ସବୁ ସିଷ୍ଟମ ବୁଝିକି ଆଡ଼ମିସନ କରନ୍ତୁ, ଇନଷ୍ଟିଚ୍ୟୁସନ୍ ଆଚିଭମେଣ୍ଟ ଦେଖନ୍ତୁ ଏବଂ ଇନଷ୍ଟିଚ୍ୟୁସନ୍ କମିଟମେଣ୍ଟ ଦେଖନ୍ତୁ ଏବଂ ଯାହା ବି ପଇସା ନେଉଛନ୍ତି ଏଗ୍ରିମେଣ୍ଟ କରନ୍ତୁ। କାରଣ ଆନ୍ଧ୍ରକେଶରୀ ୟୁନିଭର୍ସିଟି ବର୍ତ୍ତମାନ ବହୁତ କମ୍ ଫିଜ୍ ଅଛି, ଆପଣମାନେ ଅଧିକ ଟଙ୍କା ଦେଇ ଯଦି ଚାହୁଁଛନ୍ତି ଆଡ଼ମିସନ କରିବା ନାଗାର୍ଜୁନ କରନ୍ତୁ, ଯଦି କମ୍ ପଇସାରେ ଚାହୁଁଛନ୍ତି ଆନ୍ଧ୍ରକେଶରୀ କରନ୍ତୁ, ବହୁତ କମ୍ କୋର୍ସ ଫିଜ୍ ଅଛି। ଅଲସୋ ଅଲ୍ ଦ ଷ୍ଟୁଡେଣ୍ଟ ଆଚିଭ୍ 80% ମାର୍କ ଏବଂ ନିଶ୍ଚିନ୍ତ ଭାବରେ ଭଲ ମାର୍କ ରଖିବେ ଏବଂ ପାସ୍ କଲା ପରେ ମଧ୍ୟ ସେଇ ସେମ୍ OTT OSTT CTET ଆପ୍ଲାଏ କରିପାରିବେ ଏବଂ ତାପରେ ମଧ୍ୟ ସ୍କୁଲ ମାସ୍ ଏଜୁକେସନ୍ ସେଇ ଅପର ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ଟିଚର ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ OABS ର ଟିଚର ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏବଂ SC ST ଡେଭଲପମେଣ୍ଟ ଡିପାର୍ଟମେଣ୍ଟାଲ ସେକ୍ସନ୍ ସ୍କୁଲ ମଧ୍ୟ ଆପ୍ଲାଏ କରିପାରିବେ। ଏସବୁ ଯେତେବେଳେ ଚାକିରି ବାହାରୁଛି ଆମ ଇନଷ୍ଟିଚ୍ୟୁସନ୍ ତରଫରୁ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଇନଫର୍ମେସନ୍ ଦେଉଛୁ, କେତେବେଳେ ହାଇସ୍କୁଲ ଟିଚର ବାହାରିଲା, କେତେବେଳେ ଆଦର୍ଶ ବିଦ୍ୟାଳୟ ବାହାରିଲା, କେତେବେଳେ SC ST ସ୍କୁଲ ଗୁଡ଼ାକ ବାହାରିଲା ଏବଂ କେତେବେଳେ କେନ୍ଦ୍ର ବିଦ୍ୟାଳୟ ବାହାରିଲା, କେତେବେଳେ ନବୋଦୟ ବିଦ୍ୟାଳୟ ସଂଗଠନ ବାହାରିଲା। ଅଲ୍ ଡକ୍ୟୁମେଣ୍ଟ ଆର୍ ଅପଡେଟ୍ ରିଗାର୍ଡିଂ ଗଭର୍ଣ୍ଣମେଣ୍ଟ ଟିଚର ଆଣ୍ଡ ଲେକ୍ଚର ଜବ୍ ଭେରିଫିକେସନ ପାଇଁ ଯାହା ଯାହା ଭେରିଫିକେସନ୍ ଦିଆହେଉଛି, ଆପଣ ଦେଖିପାରୁଥିବେ ଯେ ଜବ୍ ଭେରିଫିକେସନ୍ କେବଳ BED 68 ମାର୍କ ହେଲେ ଚାକିରି ପାଇବେନି, ତା ସହିତ ଅନେକ କିଛି ଡକ୍ୟୁମେଣ୍ଟସ୍ ଅଛି, ଏହା ଆମେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଥିଲୁ ଏବଂ ବହୁତ କିଛି ଡକ୍ୟୁମେଣ୍ଟସ୍ ଅପଡେଟ୍ ମଧ୍ୟ ଦିଆହେଉଛି। କାରଣ ଏକ୍ସପିରିଏନ୍ସଡ୍ ଏବଂ ନାଗାର୍ଜୁନ ହେଉ, ଯୋଗ୍ୟମାନା ହେଉ ଏବଂ ଆନ୍ଧ୍ରକେଶରୀ ହେଉ, ସବୁ ୟୁନିଭର୍ସିଟିର ମଧ୍ୟ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଅପଡେଟ୍ କରିକି ଦିଆଯିବ। କାରଣ ଏଠି ଯେଉଁମାନେ ଆମ ଇନଷ୍ଟିଚ୍ୟୁସନ୍ରେ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ସେମାନେ ବହୁତ ଏକ୍ସପିରିଏନ୍ସ ଏବଂ ସେମାନେ ଅଲରେଡ଼ି ଏଜୁକେସନ୍ର ଡିପାର୍ଟମେଣ୍ଟ ସହିତ ଲିଙ୍କ୍ରେ ଅଛନ୍ତି ଏବଂ ଭଲ ଆପଣ ସୁବିଧା ସବୁ ଇନଫର୍ମେସନ୍ ପାଇପାରିବେ। ଏବଂ BED MED BPED 3 ଯାଙ୍କର କୋର୍ସ ବି ବହୁତ ଲୋ ଅଛି, BPED MED ର ତ କୋର୍ସ ବି ବହୁତ ଲୋ, BED ର ମଧ୍ୟ ବହୁତ ଲୋ ପ୍ରାଇସ୍ ଅଛି ବର୍ତ୍ତମାନ ଏବଂ ଯେଉଁ ପ୍ରାଇସ୍ଟି ଅଛି ସେଇଟା ଏଗ୍ରିମେଣ୍ଟ ଆପଣଙ୍କର ହେବ। ଏଗ୍ରିମେଣ୍ଟ ମିନ୍ସ ହେଉଛି ଆପଣମାନଙ୍କର ଯେ ଏତିକି କୋର୍ସ ଫିଜ୍ ରହିଲା, ସେଇ କୋର୍ସ ଫିଜ୍କୁ ଇନଷ୍ଟଲମେଣ୍ଟରେ ଦେବେ ଏବଂ ତା ଭିତରେ କ'ଣ କ'ଣ ସୁବିଧା ମିଳିବ, ଯେଉଁ ସୁବିଧା ଅନ୍ୟ ଇନଷ୍ଟିଚ୍ୟୁସନ୍ ମିଳୁନାହିଁ ସେ ସମସ୍ତ ପ୍ରକାର ସୁବିଧା ଏଠି ମିଳିବ ଏବଂ ଇନଷ୍ଟିଚ୍ୟୁସନ୍ ନମ୍ବରରେ କଣ୍ଟାକ୍ଟ କରି ଆପଣ ଆଡ଼ମିସନ୍ କରିପାରିବେ। ଲିମିଟେଡ୍ ସିଟ୍ସ ରହିଲା, କାରଣ ଅଲରେଡ଼ି ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି ଏବଂ ଆଡ଼ମିସନ୍ କରନ୍ତୁ, ମିସ୍ କରନ୍ତୁ ନାହିଁ, ଯଦି ଚାହୁଁଛନ୍ତି ଏପରି ଆଡ଼ମିସନ୍ ଆଡ଼ମିସନ୍ କରିବା ପାଇଁ। ଏବଂ ଅଲସୋ ଗିଭ୍ ଆପଣଙ୍କୁ ମଧ୍ୟ ଓଡ଼ିଶା ଫୁଡ଼୍ ଦିଆଯିବ, ଲଜିଂର ଫ୍ୟାସିଲିଟି ମଧ୍ୟ ଦିଆଯିବ, ଇଣ୍ଡିଭିଜୁଆଲ୍ କନଫର୍ମ ଟ୍ରେନ୍ ଟିକେଟ୍ ମଧ୍ୟ ଦେଖନ୍ତୁ। ଓଡ଼ିଶା ଫୁଡ୍ ପ୍ରାୟତଃ ଏଜେଣ୍ଟମାନେ କରାଉନାହାନ୍ତି, କହିଦେଉଛନ୍ତି, କିନ୍ତୁ କୌଣସି ପ୍ରାୟ 90% ଏଜେଣ୍ଟ ଓଡ଼ିଶାର କେହି ବି ଓଡ଼ିଶା ଫୁଡ଼୍ ଦେଉନାହାନ୍ତି, ଯେଉଁଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରେଜଲ୍ଟ ତ ଭଲ ରହିବ, କିନ୍ତୁ ସେଠି ରହିବା ଖାଇବାଟା ଇମ୍ପୋର୍ଟାଣ୍ଟ, ଯେଉଁଠି ବହୁତ ପିଲା ହଇରାଣ ହୁଅନ୍ତି, ଯେଉଁମାନେ ଆଡ଼ମିସନ୍ ଆଗରୁ କରିଛନ୍ତି ବିଭିନ୍ନ ପ୍ରକାର ଫ୍ରଡ୍ ଇନଷ୍ଟିଚ୍ୟୁଟ୍ରେ ସେମାନେ ଜାଣିପାରୁଥିବେ, ଯେଉଁମାନେ ଭଲ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ କରିଛନ୍ତି ଭଲ ସର୍ଭିସ୍ ପାଇଥିବେ। ତେଣୁ ଓଡ଼ିଶା ଫୁଡ଼୍ 2 ଟାଇମ୍ 3 ଟାଇମ୍ ପୁରା ଓଡ଼ିଆର ଖାଇବା ଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପ୍ରକାର ଯାହା ଆଇଟମ୍ ସବୁ ଜିନିଷ ଆପଣଙ୍କୁ ମିଳିବ, ବିକଜ୍ ଓଡ଼ିଶାରୁ ଟ୍ରାନ୍ସପୋର୍ଟ ହେଉଛି, ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରିବେ ଓଡ଼ିଶାର ସମସ୍ତ ପ୍ରକାର ସୁବିଧା ପାଇପାରିବେ ଏବଂ ଲଜିଂ ଫାସିଲିଟି ମଧ୍ୟ, ଲଜ୍ ମଧ୍ୟ ଆପଣଙ୍କର ରହିବ। କାରଣ ବହୁତ ଜାଗାରେ ଏଜେଣ୍ଟମାନେ ନେଇକି ହଷ୍ଟେଲରେ ପକାଉ ପିଲାଙ୍କୁ ରଖାଉଛନ୍ତି, ଯେଉଁଠି ପିଲାଙ୍କର ଷ୍ଟଡିର ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ପ୍ରକାର ଆକୋମଡେଟର ପ୍ରୋବ୍ଲେମ୍ ହେଉଛି। ତେଣୁ ଏଠି ଲଜ୍ ରହିଲେ ଆମର ପର୍ସନାଲ୍ ରୁମ୍ ଟାଇପ୍ର ରହିପାରେ, ତେଣୁ ଆପଣ ସାଇଲେଣ୍ଟଲି ପଢ଼ିପାରିବେ ଏବଂ ଏକ୍ଜାମ୍ ମଧ୍ୟ ଦେଇପାରିବେ ଏବଂ କନଫର୍ମ ଟ୍ରେନ୍ ଟିକେଟ୍, ଏଇଟା ହେଉଛି ସବୁଠୁ ବଡ଼ କଥା। ବହୁତ ଏଜେଣ୍ଟ ଦେଖିପାରୁଥିବେ ଯେ ଟିକେଟ୍ କରାଉନାହାନ୍ତି ଏବଂ ସେମାନେ ପିଲାଙ୍କୁ ଦେଉଛନ୍ତି, ପିଲା କରନ୍ତୁ, ତେଣୁ ସେଇ ଜିନିଷ ନୁହେଁ, ଏଇଠି ଏଜେଣ୍ଟ ନିଜେ ସେମାନେ କନଫର୍ମ ଟ୍ରେନ୍ ଟିକେଟ୍ କରାଉଛନ୍ତି, ହଶ ହଶ ପିଲାଙ୍କର 200 300 400 ପିଲାଙ୍କର ଯେଉଁ ପ୍ରକାର
ଆଡମିସନ୍ସ କରାହେଉଛି, ସେ ପୁରା ଟିକେଟ୍ ମଧ୍ୟ କନଫର୍ମ କରାହେଉଛି। ଆପଣଙ୍କର ସ୍ଲିପର୍ ହେଉ, ଏସି ହେଉ, ଯେଉଁଟା ଆପଣ ଚାହିଁବେ କରିପାରିବେ। ଏବଂ ଯେଉଁଟାକି ପ୍ରୋଭାଇଡ୍ ବୁକ୍ସ ଆପଣଙ୍କୁ ଦିଆଯିବ, ପରମାନେଣ୍ଟ ଆପଣ ରଖିବେ, ସେଥିରେ ଆପଣମାନେ ବର ମୁହୂର୍ତ୍ତରେ ମଧ୍ୟ ଓ ଟି ଟୁ ଓଏସ୍ଟିଡ଼ି ପାଇଁ ପଢ଼ାପଢ଼ି କରିବେ, କୌଣସି ରିଟର୍ନ ପଲିସି ନାହିଁ। ଯେ ଗାଇଡ଼ ମଧ୍ୟ ଦିଆଯିବ ଆପଣଙ୍କୁ, ନୋଟ୍ସ ମଧ୍ୟ ଦିଆଯିବ, ପ୍ରାକ୍ଟିକାଲ ରେକର୍ଡ଼ର ହାର୍ଡ଼ କପି ମଧ୍ୟ ଦିଆଯିବ, ଆସାଇନମେଣ୍ଟ ରେକର୍ଡ଼ ମଧ୍ୟ ଦିଆଯିବ, ଆଡ଼ମିଟ୍ କାର୍ଡ଼, ଆଇ କାର୍ଡ଼, ସବୁ ପ୍ରକାର ଫିସ୍ ମିଶିକି ଆପଣଙ୍କ ସହିତ ଏଗ୍ରିମେଣ୍ଟ ହେଉଛି, ମାର୍କସିଟ୍ ସାର୍ଟିଫିକେଟ୍, ବୋନାଫାଇଡ଼ ସାର୍ଟିଫିକେଟ୍, ଯେଉଁଟା କଲେଜର କନଫର୍ମେସନ୍ ଲେଟର୍, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣଙ୍କର ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ହେଉ ଏବଂ ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ, ତାକୁ ମଧ୍ୟ ମିଳିବ। ଏବଂ ଅଲସୋ ଡିଲ୍ ୱିଥ୍ ଅଲ୍ ଷ୍ଟୁଡେଣ୍ଟ, ଏଇସବୁ ଜିନିଷ ଏଗ୍ରିମେଣ୍ଟ ହେବ, ଯେଉଁଟାକି ପ୍ରାୟ ଇନ୍ଷ୍ଟିଚ୍ୟୁଟ୍ ଆପଣ ଦେଖୁଥିବେ ଏଗ୍ରିମେଣ୍ଟ କରୁନାହାନ୍ତି, ଯାହାଫଳରେ ପର ମୁହୂର୍ତ୍ତରେ ପିଲାଙ୍କୁ ଏକ୍ସଟ୍ରା ରୁଫିସ୍ ମାନେ ଡିମାଣ୍ଡ କରୁଛନ୍ତି, ସେ ପ୍ରକାର ଜିନିଷ କିଛି ନାହିଁ। ଏବଂ ଏଗ୍ରିମେଣ୍ଟ ହେବ ଏବଂ ଭଲ ସୁବିଧା ମଧ୍ୟ ଆପଣ ପାଇପାରିବେ। ଯଦି ଚାହୁଁଛନ୍ତି ଆପଣ ଆନ୍ଧ୍ରାକେଶରୀ ୟୁନିଭର୍ସିଟି ଆଡ଼ମିସନ୍ କରିବା ପାଇଁ ଏବଂ କମ୍ ପଇସାରେ ସବୁଠୁ ଭଲ ୟୁନିଭର୍ସିଟିରେ ଏବଂ ଭଲ ଇନଷ୍ଟିଚ୍ୟୁସନ୍ରେ ଏବଂ ଭଲ କଲେଜ ଏବଂ ଭଲ ଏଜେଣ୍ଟ ପାଖରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବର୍ରେ କଣ୍ଟାକ୍ଟ କରନ୍ତୁ ଏବଂ ଆନ୍ଧ୍ରାକେଶରୀ ୟୁନିଭର୍ସିଟି ଆଡ଼ମିସନ୍ କରିପାରିବେ, ଭଲ କଲେଜରେ ଆଡ଼ମିସନ୍ କରିପାରିବେ, ଏନ୍ସିଟି ଆଫିଲେସନ୍ ଅପଡ଼େଟ୍ ଥିବା କଲେଜରେ, ଯେଉଁଠି ପ୍ରାକ୍ଟିକାଲ ଆପଣ 99% ମାର୍କ ମିଳିବ। ଏବଂ ଯିବା ଆସିବାଠୁ ଆରମ୍ଭ କରିକି ଓଡ଼ିଶାର ସମସ୍ତ ପ୍ରକାର ସୁବିଧା ଦେବା, ପିଲାଙ୍କୁ ପର୍ସନାଲ୍ ଗାଇଡ଼ାନ୍ସ ଦେବା, କୌଣସି ବଏଜ୍ ଲେଡ଼ିଜ୍କୁ ସମସ୍ତ ପ୍ରକାର ପ୍ରୋଟେକ୍ସନ୍ ଦେବା, ରେଲୱେ ଷ୍ଟେସନ୍ର ହେଉ ଏବଂ ସେଠି ଆକୋମଡ଼େସନ୍ ହେଉ, ତାହା ଏଇ ଇନ୍ଷ୍ଟିଚ୍ୟୁସନ୍ରେ କରାଯାଉଛି। ଆପଣ କଣ୍ଟାକ୍ଟ କରି ସମସ୍ତ ଜିନିଷ ବୁଝିପାରିବେ ଏବଂ ଆଡ଼ମିସନ୍ କରନ୍ତୁ। ଆନ୍ଧ୍ରାକେଶରୀ ୟୁନିଭର୍ସିଟି ଇଜ୍ ଏ ଭେରି ଜେନୁଇନ୍ ୟୁନିଭର୍ସିଟି ଏବଂ ତା'ର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇକି ଆପଣଙ୍କୁ କହିଲି, ତେଣୁ ଆଉ ଡେରି ନକରି ଖୁବ୍ ଶୀଘ୍ର ଆଡ଼ମିସନ୍ କରନ୍ତୁ ଏବଂ କମ୍ ପଇସାରେ ଆନ୍ଧ୍ରାକେଶରୀ ୟୁନିଭର୍ସିଟି ଆଡ଼ମିସନ୍ କରନ୍ତୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣରେ ଆନ୍ଧ୍ରାକେଶରୀ ୟୁନିଭର୍ସିଟିର 2023-2025 ସେସନ୍ ରିଗାର୍ଡିଙ୍ଗ ବିଇଡ଼ି ଆଡ଼ମିସନ୍ ସମ୍ପୂର୍ଣ୍ଣ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟି କ୍ଲିକ୍ କରନ୍ତୁ, ଯାହାଫଳରେ ଏ ପୁରା ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଏହା ଥିଲା ଆନ୍ଧ୍ରାକେଶରୀ ବିଇଡ଼ି ଆଡ଼ମିସନ୍ ରିଗାର୍ଡିଙ୍ଗ 23-25 ସମ୍ପୂର୍ଣ୍ଣ ଭିଡ଼ିଓ।